ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ଗୃହରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଅମୂଲ୍ୟ କୁମାର ଧର, ଜିଲ୍ଲା ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅକ୍ଷୟ କୁମାର ଖେମୁଣ୍ଟୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଲାଲମୋହନ ରାଉତରାୟ, ଗୋଡ଼ାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ଆଜି ମୋଟ 37ଟି ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 30 ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 7 ଗ୍ରାମବାସୀମାନଙ୍କର ସାମୂହିକ ଅଭିଯୋଗ ଥିଲା। ବିଶେଷ କରି ଆବାସ ଯୋଜନାରେ ଘର, ସ୍ୱାସ୍ଥ୍ୟଗତ ସମସ୍ୟା, ଜମିଜମା, ପାରିବାରିକ ସମସ୍ୟା, ଜଳସେଚନ ଭତ୍ତା, ଜମିଜମା ରେଜିଷ୍ଟ୍ରେସନ, ଅଙ୍ଗନବାଡ଼ି ଗୃହ ନିର୍ମାଣ ସହ ଅନ୍ୟାନ୍ୟ ସମସ୍ୟା ପଞ୍ଜୀକରଣ ହୋଇଥିଲା। ଏ ଅଭିଯୋଗ ଶିବିରରେ ସରକାରୀ ଜିଲ୍ଲାପାଳ ସସ୍ମିତା ପଟ୍ଟନାୟକଙ୍କ ସମେତ ଜିଲ୍ଲାସ୍ତରୀୟ ଓ ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଆଜିର ଅଭିଯୋଗଗୁଡ଼ିକୁ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ଫଇସଲା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ମୁଁ ଗଙ୍ଗାଧର ତଲାଣ ଆଉ ଆଞ୍ଚଳିକ ବିକାଶ ପରିଷଦ ସଭାପତି ତଥା କୃଷକ ନେତା। ଦୀର୍ଘ ଦିନର ଯେଉଁ ବିଚାର ବିମର୍ଶ ଲାଗିଥିଲା, ତାହା ଆଜି ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେଲା ବୋଲିକି ମୁଁ ଅନୁଭବ କରୁଛି। କୋଉ ବିଷୟକୁ ନେଇ କହିଥିଲେ? ଯେହେତୁ ଗୁଦାରୀ ଠାରୁ ବାଜିଗୁଡ଼ା ଭିତରେ ଯେଉଁ ରାସ୍ତାଟି ଆର୍ ଡି ରାସ୍ତା ହେଇଛି, ସେଥିରେ ପୋଲ ଗୋଟେ ଅଛି। ସେ ପୋଲ ଉପରେ ଯେଉଁ କରେଣ୍ଟ ତାର ଯାଇଛି, ବହୁତ ଦିନ ହେଲା ତାଇ ଉପରେ ବହୁତ ପ୍ରକାର ମିଡ଼ିଆ ବନ୍ଧୁମାନଙ୍କୁ ଡାକିକିରି ଏବଂ ଅଭିଯୋଗ କରିଛୁ ବହୁତ ବହୁତ ଥର, କିନ୍ତୁ ତାର ପ୍ରକୃତ ପ୍ରତିକ୍ରିୟା ଆମେ ଅନୁଭବ କରିପାରିନଥିଲୁ। ଆଜି ଯେଉଁ ଜିଲ୍ଲାପାଳ ପ୍ରକୋଷ୍ଠକୁ, ଅଭିଯୋଗ ପ୍ରକୋଷ୍ଠକୁ ଆସି ଆମେ ଯେତେବେଳେ ଦେଲୁ, ସେତେବେଳେ ଏସ୍ ସି ମହୋଦୟଙ୍କ ପାଖକୁ ସେ ପଠାଇଲେ। ଏସ୍ ସି ମହୋଦୟ, ଯିଏକି ଆର୍ ଡି ଏସ୍ ସି ମହୋଦୟ, ତାଙ୍କ ତୁଲେ ପ୍ରାୟ ବିଶେଷ ଭାବରେ କଥାବାର୍ତ୍ତା ହେଲା ପରେ ତାଙ୍କ ଯେଉଁ ପ୍ରତିଶ୍ରୁତି ଦେଲେ, ଏଇ ମାସକ ଭିତରେ ରାସ୍ତା କାମ ହେବ ତଥା ସେଇ ଯେଉଁ ତାର ଯେଉଁ ଚାଲିଛି ରହିଛି, ତାକୁ ହଟେଇ ଦିଆଯିବ। ଏ ସମସ୍ତ ବିଷୟକୁ ସେ ପୁଙ୍ଖାନୁପୁଙ୍ଖାନୁ ଭାବରେ ବିଚାର କରିକି ସରକାରଙ୍କ ପାଖରେ ଅବଗତ କରିବା। ଏ ସମସ୍ତ ବିଷୟକୁ ମୁଁ ଆଜି ଏମିତି ଅନୁଭବ କଲି ଆନନ୍ଦ ଯେ ଏହା ଆମ ଜୀବନରେ ଗୋଟେ ଯାହା କିଛି ଗୋଟେ ହରେଇବା ଜିନିଷ ପାଇଲି। ଲିଖିତ ଗୋଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।